ଚାଲ ଆମେ ଜାଣିବା ଆର ଓ ଆର୍ ବା ପଟା ଦେଖି ଆମେ କେମିତି ଜାଣିବା ଯେ କେତେ ଜାଗା ବା କେତେ ଏରିଆର ଜାଗା ଅଛି ବୋଲି। ସେଥିପାଇଁ ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ, 1 ଏକର ସମାନ ଆମର କେତେ? 100 ଡେସିମିଲ। ତ ଏଇଟାକୁ ବ୍ୟବହାର କରିକି କାଲକୁଲେସନ ଆମର ହେଇଛି। ତ ଆମର ଏରିଆଟା ଏଇ ତିନିଟା କଲମରେ ଦିଆଯାଇଛି। ଏ ମାନେ ଏକର, ଡି ମାନେ ଡେସିମିଲ, ଆଉ ଏଇଟା ହଉଛି ଆମର ହେକ୍ଟର। ତେଣୁ ଆମର ଏଇଠି ଏକର କଲମରେ ଯଦି ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ଏଇଠି 10 ନମ୍ବର କଲମଟା ଆମର ଦିଟା କଲମକୁ ବୁଝାଉଛି, ଏକର କଲମକୁ ବି ଆଉ ଡେସିମିଲ କଲମକୁ ବି ବୁଝାଉଛି। ସେଥିପାଇଁ ସେଟା ମଝିରେ ରଖା ହେଇଛି। ତେଣୁ ଆମର ଏକର କଲମରେ ଯଦି ଆମର 0 ଆସୁଛି, ତା ମାନେ ଆମେ ବୁଝିବା ଯେ ଜାଗାଟା 1 ଏକର ହଉନାହିଁ, ତା ମାନେ ସେଟା ଡେସିମିଲରେ ଆସିବ। ତେଣୁ ତେଣୁ ଏଇ ଜାଗାଟା, ଏଇ 43 ନମ୍ବର ପ୍ଲଟଟା ଆମର କେତେ ଏକର, କେତେ ଏକର ଜାଗା? ସେଟା ହଉଛି ଆମର 0.09। ଆଉ ଏଇଟା ଆମେ ଯଦି ଡେସିମିଲରେ କହିବା, ତାହେଲେ ସିମ୍ପଲ ଏଇଠି ଆମେ 100 ଡିଭାଇଡ କରିଦେବା, ତାହେଲେ ଇଏ ଦିଟା ଶୂନ କଟିଯିବ। ତେଣୁ ଏଇଟା 9 ଡେସିମିଲ ହବ। ବା ଏଇଟାକୁ ଆମେ ଏଇଠି ସିମ୍ପଲ ଆମେ ଯଦି ଆମେ ପୁଟଅପ୍ କରିବା, ତାହେଲେ ଯେହେତୁ ଆମର 100 ଡେସିମିଲ ହଉଛି 1 ଏକର, ତାହେଲେ ଆମର 9 ଡେସିମିଲ ଆମର କେତେ ଆସିବ? 0.09। ତାହେଲେ ଏଇ ଜିନିଷଟା ହିଁ ଏଇଠି ଏଇ ଟାଇପରେ ଲେଖା ହେଇଛି।